ভিতৰো অনেক চিত্র কৰিবাক ভাল পাঁতি আপোন নিজৰ জীৱনৰ ইমিতি অনেক চিত্ৰকৰক দেখিবি কিন্তু কোন দেখিছন্তি ইমিতি জনে চিত্ৰকৰক যিয়ে মুহূৰ্তক মধ্যৰে যে কোনসি মনিছৰ কাৰ্টুন পিকচৰ অতি সুন্দৰভাৱে আঁকি দেই পাৰান্তি ହେଉଛି ବିକେଆଟ କଲେଜ ଜାଣିଛନ୍ତି ମୁଁ ତାଙ୍କର ଷ୍ଟୁଡେଣ୍ଟ ମୋର ଥାର୍ଡ଼ ଇୟର୍ ଚାଲିଛି ଆଉ ବାସ୍ ସେଇ ଗୋଟେ ପ୍ରାକ୍ଟିସ୍ ଉପରେ ଅଛି ପ୍ରାକ୍ଟିସ୍ କରିକରି ହେଉଛି ସେ ଆପଣଙ୍କୁ ମାନେ କେତେ ବର୍ଷ ହେଲାଣି ଏସବୁ କରିବାର ମାନେ ଛୋଟବେଳୁ କରି ଆସିଥିଲେ ଏଇଟା ମୋର ଛୋଟବେଳର ଅଭ୍ୟାସ ମାନେ ମୁଁ ଛୋଟବେଳୁ ପେଣ୍ଟିଂ କରୁଥିଲି ଆଉ ସମସ୍ତେ ଯେମିତିକି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ ଆମେ ଏମିତି ଜଣେ ଚିତ୍ରକରଙ୍କୁ ଭେଟିଥିଲୁ ଭୁବନେଶ୍ୱର ପ୍ରଥମ ଉତ୍ସବରେ ତାଙ୍କର ଚିତ୍ର କରିବା ପ୍ରତି ଥିବା ନିଷ୍ଠା ଏବଂ କିଛି ତାଲିମ ତାଙ୍କୁ ଆଜି ଏହି ଜାଗାରେ ଆଣି ପହଞ୍ଚାଇଛି ବୋଲି ସେ ପ୍ରକାଶ କରିଛନ୍ତି ଚିତ୍ର କରିବା ପ୍ରତି ଆଗ୍ରହ ଥିଲେ ଆପଣଙ୍କ କ୍ୟାରିୟର ବହୁତ ଉଜ୍ଜଳ ହୋଇପାରିବ ବୋଲି କହିଛନ୍ତି ଏ ଚିତ୍ରକର ଯିଏ କୌଣସି ଜିନିଷ ମାନେ କରିଲେ ସପୋର୍ଟ କରନ୍ତି ଯେମିତି ବର୍ଷସା ହେଇଯିବ ଟିକେ ତାହେଲେ ଭଲ ଲାଗେ ସେମିତି ଧୀରେ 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 ଡେଭଲପ୍ ହେଲା ଆଜ୍ଞା ସାର୍ ନର୍ମାଲି ଆମର ଆର୍ଟରେ ଯଦି ପିଲା ନିଜର ଫ୍ୟୁଚର୍ କରିବାକୁ ଚାହୁଁଛନ୍ତି କେତେ ଭଲ ଫ୍ୟୁଚର୍ ଅଛି ଆପଣଙ୍କୁ ବହୁତ ବହୁତ କିଛି ଅଛି ଯେମିତି ବର୍ତ୍ତମାନ ମୋତେ ଦେଖୁଛନ୍ତି ମୁଁ ପାଠ ବି ପଢ଼ୁଛି ତା ସହିତ ଏଗୁଡ଼ା ବି କରୁଛି ଆରାମସେ ହେଇପାରିବ ତା'ପରେ ଏନିମେଟର୍ ଅଛି ଆଗକୁ ଆର୍ଟ ଟିଚର୍ ହେଇପାରିବେ ବାକି ବହୁତ କିଛି ଅଛି ସାର୍ ବହୁତ ବହୁତ ମାନେ ମୁଁ ଯେତେବେଳେ କରୁଛି ପିଲା ସବୁ ହସୁଛନ୍ତି ମୋତେ ବହୁତ ପ୍ଲେଜର୍ ମିଳୁଛି ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ ନ୍ୟୁଜ୍ 18 ଲୋକାଲ୍।